ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆଳୁର ଗୋଟେ କୁରକୁରାସ ଚିପ୍ସ ବନେଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଳୁ ଚିପ୍ସ ବନେଇବା ପାଇଁ ମୁଁ ଏଠି ଗୋଟେ ପାତ୍ରରେ ଗୋଟେ ଆଳୁକୁ ଏମିତି କାଟିକି ନେଇଛି ଲମ୍ବା ଲମ୍ବା, ତା'ର ଚୋପା ବାହାର କରିନି। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ବେସନ ଦେଇଦେଇଛି, ଆଉ ଗୋଟେ ଛୋଟ ଚାମଚ ଚାଉଳ ଚୁନା ଦେଉଛି। ଏବେ ସେଥିରେ ଗୋଟେ ହାଫ୍ ଚାମଚ ଜୁଆଣି ଦେବା, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ତାକୁ ଟିକେ ଭଲ ଭାବେ ଏମିତି ଗୋଳେଇ ନେବା। ଏବେ ସେଥିରେ ଗୋଟେ ଚାମଚ ପାଣି ଦେଇକି ଗୋଳେଇବା, ଏଥିରେ ବେଶୀ ପାଣି ଦେବାନି। ଏବେ ଆମେ ସେଥିରେ ଟିକେ ଫୁଡ଼୍ କଲର୍ ଦେଇକି ଭଲ ଭାବେ ଗୋଳେଇ ଦେବା, ଆଉ 5 ମିନିଟ୍ ଏମିତି ଛାଡ଼ି ଦେବା। ଦେଖନ୍ତୁ ଗୋଳେଇକି ମୁଁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ 5 ମିନିଟ୍ ପରେ ଦେଖନ୍ତୁ ଏବେ ତେଲ ଗରମ ହୋଇଯାଇଛି। ଏବେ ଆମେ ସେଥିରେ ସବୁ ଆଳୁକୁ ଦେଇଦେବା। ଦେଖନ୍ତୁ ଏବେ ଆଳୁ ଯାକ ଆମର ଏବେ ଟିକେ ସିଝି ଯାଇଛି, ଏପଟ ସେପଟ କରିଦେବା ଆମେ ଟିକେ, ଆଉ ଭଲ ଭାବେ ଟିକେ ଭାଜି ହେବା ପର୍ଯ୍ୟନ୍ତ ରଖିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ଏଠି ଆମର ରେଡ଼ି ହୋଇଯାଇଛି କୁରକୁରାସା ଆଳୁ ଚିପ୍ସ।